ଭଞ୍ଜନଗର ଏନ୍ଏସି ଓ ବିଦ୍ୟୁତ୍ ବିଭାଗ ମଧ୍ୟରେ ଶୀତଳ ଯୁଦ୍ଧ। ବକେୟା ବିଦ୍ୟୁତ୍ ବିଲ୍କୁ ନେଇ ଦୁଇ ବିଭାଗ ମଧ୍ୟରେ ଛକାପଞ୍ଜା। ଏନ୍ଏସି ସହିତ ଟିପିଏସ୍ ଓଡିଏଲ୍ର ମନମାନି ମହଙ୍ଗା ପଡ଼ିଛି। ବକେୟା ବିଲ୍କୁ ନେଇ ଏନ୍ଏସିର ବିଦ୍ୟୁତ୍ ବିଚ୍ଛିନ୍ନ କଲା ବିଦ୍ୟୁତ୍ ବିଭାଗ। ସେପଟେ 21 କୋଟିର ପାଲଟା ନୋଟିସ୍ କରିଛି ଏନ୍ଏସି। ବର୍ଜ୍ୟବସ୍ତୁ ପରିଚାଳନା କେନ୍ଦ୍ର ବା ଏମ୍ସିସିର 40,000 ବିଦ୍ୟୁତ୍ ବିଲ୍ ବକେୟା ଦେଖାଇ କେନ୍ଦ୍ରର ବିଦ୍ୟୁତ୍ ବିଚ୍ଛିନ୍ନ କରିଛି ବିଦ୍ୟୁତ୍ ବିଭାଗ। ଏହାସହ ଆଗାମୀ ଦିନରେ ବକେୟା ବିଲ୍ ତୁରନ୍ତ ପୈଠ କରାନଗଲେ ଷ୍ଟ୍ରିଟ୍ ଲାଇଟ୍ ସଂଯୋଗ ମଧ୍ୟ ବିଚ୍ଛିନ୍ନ କରାଯିବ ବୋଲି ଧମକ ମଧ୍ୟ ଦେଇଛି, ଯାହାକୁ ନେଇ ଏନ୍ଏସିର ରାଗ ଚରମ ସୀମାରେ ପହଞ୍ଚିଛି। ଏନ୍ଏସି ପକ୍ଷରୁ ମଧ୍ୟ ଟାଳଟୁଳ ନୀତି ଅବଲମ୍ବନ କରାଯାଇଛି। ଦୀର୍ଘ ବର୍ଷ ହେଲା ବିଦ୍ୟୁତ୍ ବିଭାଗ ହୋଲ୍ଡିଂ ଟ୍ୟାକ୍ସଠାରୁ ଆରମ୍ଭ କରି ଗ୍ରାଉଣ୍ଡ ଟ୍ୟାକ୍ସ ଆଦି ହିସାବ କରି 21 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ପାଲଟା ନୋଟିସ୍ ପଠାଇଛି। ଏହି ଅର୍ଥରାଶିକୁ 15 ଦିନ ମଧ୍ୟରେ ପୈଠ କରିବାକୁ ଚିଠିରେ ଲେଖାଯାଇଛି। ଆଗରୁ ବହୁତ ବର୍ଷ ଧରିକି ଆମେ ତାଙ୍କୁ ଡିମାଣ୍ଡ ନୋଟିସ୍ ଏନ୍ଏସି ଅଫିସ୍ ତରଫରୁ ଦିଆଯାଇଥିଲା। 2007 ମସିହାରେ 2005 ମସିହାରେ 70 କୋଟି ପାଖାପାଖି ଟଙ୍କାର ସେମାନେ ବାକି ଥିବା ତାଙ୍କୁ ଇଣ୍ଟିମେଟ୍ କରାଯାଇଥିଲା। ତାପରେ କୌଣସି ପ୍ରକାରର ତାଙ୍କର ଦେୟ ପୈଠ କରିନାହାନ୍ତି। ତେଣୁ ବର୍ତ୍ତମାନ ଆମ ପାଖରେ ଇଲେକ୍ଟ୍ରି ଡିପାର୍ଟମେଣ୍ଟ ତରଫରୁ ଯେଉଁ ଡିମାଣ୍ଡ ଆସୁଛି ତାଙ୍କର ଇଲେକ୍ଟ୍ରି ବିଲ୍, ତାକୁ ଦେବା ପାଇଁ ଆମ ପାଖରେ ଫଣ୍ଡର ପୋଜିସନକୁ ଦେଖିବାକୁ ଯିବା ଫଳରେ ଆମେ ତାଙ୍କୁ ପୁଣି ଥରେ ଆମର ଯେଉଁ ଟ୍ୟାକ୍ସ ରହିଛି, ଗ୍ରାଉଣ୍ଡ ରେଣ୍ଟ ରହିଛି, ସେଇଟାକୁ କଲେକ୍ସନ୍ କରିବା ପାଇଁ ନିଷ୍ପତ୍ତି ନେଇଛୁ। ଏବଂ ବର୍ତ୍ତମାନ ତାଙ୍କୁ କାଲକୁଲେସନ୍ କରିକି 2007 ମସିହାର ଏରିୟର ସହିତ ବର୍ତ୍ତମାନର କରେଣ୍ଟ ବିଲ୍ କାଲକୁଲେସନ୍ କରିକି ତାଙ୍କୁ ଇଣ୍ଟିମେଟ୍ କରାଯାଇଛି ଏବଂ ତାଙ୍କୁ ମଧ୍ୟ କୁହାଯାଇଛି 15 ଦିନ ମଧ୍ୟରେ ପୈଠ କରିବା ପାଇଁ। ବିଦ୍ୟୁତ୍ ବିଭାଗ ଘରୋଇକରଣ ହେବା ପରଠାରୁ ଲୋକଙ୍କୁ ଶୋଷଣ କରିବାରେ ଲାଗିଛି। ବିଭିନ୍ନ ଦିଗରୁ ଭିନ୍ନ ଭିନ୍ନ ପ୍ରଣାଳୀରେ ଗ୍ରାହକଙ୍କୁ ଶୋଷଣ କରିବାରେ ଲାଗିଛି ଏହି କମ୍ପାନୀ, ଯାହାକୁ ନେଇ ଗାଁଠୁ ସହର ସବୁଠି ଅସନ୍ତୋଷ ପ୍ରକାଶ ପାଇଛି। ଏବେ ଏନ୍ଏସିର 2007 ମସିହା ପରଠାରୁ 21 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବକେୟା ଖବର ପ୍ରଘଟ ହେବା ପରେ ବିଭାଗର ସାଧୁତା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏଭଳି ଲାଭଖୋର ଚାହୁଁଥିବା କମ୍ପାନୀ ବହିଷ୍କାର ପାଇଁ ସାଧାରଣ ଦାବି ହେବା ସହ ସାଧାରଣ ଲୋକଙ୍କ ପ୍ରତି କମ୍ପାନୀ ଜୁଲମ ବନ୍ଦ କରୁ ବୋଲି ଦାବି ହୋଇଛି। ବିଦ୍ୟୁତ୍ ବିଭାଗ ହେଉଛି ଗୋଟିଏ ବ୍ୟବସାୟିକ ଅନୁଷ୍ଠାନ, ଏଜ୍ ଆମର ମ୍ୟୁନିସିପାଲିଟି ଏବଂ ଆମର ଏନ୍ଏସି ହେଉଛି ଗୋଟିଏ ଜନକଲ୍ୟାଣ ସଂସ୍ଥା, ଯେଉଁଠିକି ସାଧାରଣ ଜନତାଙ୍କ ସ୍ୱାର୍ଥ ସହିତ ଏନ୍ଏସି ଜଡ଼ିତ। ଯେଉଁ କମ୍ପାନୀ ଲକ୍ଷ ଲକ୍ଷ ଟଙ୍କା ଲୋକଙ୍କୁ ଠକୁଛି, ଲୋକଙ୍କୁ ବିଭିନ୍ନ ମାଧ୍ୟମରେ ଫାଇନ୍ ପକାଇ ଠକୁଛି, ବିଭିନ୍ନ ଟେମ୍ପରିଂ କରୁଛି ବୋଲି ଫାଇନ୍ ଲକ୍ଷ ଲକ୍ଷ ଟଙ୍କା ଆଦାୟ କରୁଛି, ଲୋକମାନଙ୍କୁ ଠକିବାରେ ଆମର ବିଦ୍ୟୁତ୍ କମ୍ପାନୀ ଭଳିଆ କମ୍ପାନୀଟି ମିଳିବ ନାହିଁ। ମୁଁ ଭାବୁଛି ଏ ଯେଉଁ ଆମର ଯେଉଁ ବ୍ରିଟିଶ କମ୍ପାନୀ ଥିଲା ସେ କମ୍ପାନୀ ଭଳିଆ ଇଏ ଗୋଟେ ଠକ କମ୍ପାନୀ, ଯେହେତୁ ସିଏ ତା'ର ରୁଟ୍ ଲେଭେଲ୍କୁ ଯାଇନାହିଁ ଏବଂ ବର୍ତ୍ତମାନ ସିଏ ତା'ର ରୁଟ୍ ଲେଭେଲ୍ରେ ଯେତିକି କର୍ମକର୍ତ୍ତା ଦରକାର ସେତିକି କରିନାହିଁ ଏବଂ ବିଦ୍ୟୁତ୍ଟାକୁ ପ୍ରପର୍ ୱେରେ ସିଏ କେମିତି ଲୋକଙ୍କ ପାଖରେ ପହଞ୍ଚାଇବ ତା ଉପରେ ମଧ୍ୟ ସିଏ ସୁପରଭିଜନ୍ ପ୍ରପର୍ କରିପାରୁ। ଦୁଇ ବିଭାଗର ଶୀତଳ ଯୁଦ୍ଧକୁ ନେଇ ସହରରେ ଚର୍ଚ୍ଚା ଜୋର ଧରିଛି। ଭଞ୍ଜନଗର ଏନ୍ଏସି ଓ ବିଦ୍ୟୁତ୍ ବିଭାଗ ମଧ୍ୟରେ ଚାଲିଛି ଶୀତଳ ଯୁଦ୍ଧ। 40,000 ଟଙ୍କା ବାକି ଥିବା ଯୋଗୁଁ ବିଦ୍ୟୁତ୍ ବିଭାଗ ପକ୍ଷରୁ ବିଦ୍ୟୁତ୍ ବିଚ୍ଛିନ୍ନ କରାଯାଇଛି, ପରିମଳ ପରିବେଶ ସମ୍ପନ୍ନ କରିଥିବା କେନ୍ଦ୍ରର ବିଦ୍ୟୁତ୍ ବିଚ୍ଛିନ୍ନ ହୋଇଛି। ଏପଟେ 21 କୋଟି ଟଙ୍କା ବାକି ଥିବା କହିଛି ଏନ୍ଏସି। ତେବେ ଦେଖିବାର ରହିଲା ଆଗାମୀ ଦିନରେ ଏହା କେଉଁ ରୂପ ନେଉଛି। ଭଞ୍ଜନଗରରୁ ଧନଞ୍ଜୟ ପଟ୍ଟନାୟକ, ଅର୍ଗସ୍ ନ୍ୟୁଜ୍।